नमस्कार मु रीना सामल स्वागत करुच्ची मो चैनल प्रीतिर महक को। कविता ये मोर निजस्व लेखा। भल लगे लाइक शेयर सब्सक्राइब करने को भूलें। जदि आपण फेसबुक पेज रे मो कविता देखुंती तेबे फॉलो करने भूलें। कवितार शीर्षक बंद कोठरी। ଯେଉଁ ଦିନ ତୁମ ସହ ଝଗଡ଼ା ହୋଇଥିଲା, ଯେଉଁ ଦିନ ତୁମ ସହ ଝଗଡ଼ା ହୋଇଥିଲା, ସେହି ଦିନଠାରୁ ଆଜି ଯାକେ ମୁଁ ଦେଖିନି କେବେ ପୂର୍ଣ୍ଣିମାର ସେହି ଚାନ୍ଦକୁ। ମୁଁ ଦେଖିନି କେବେ ଅମାବାସ୍ୟାର ସେହି ଅନ୍ଧକାରକୁ। ମୁଁ ଦେଖିନି କେବେ ଅମାବାସ୍ୟାର ସେହି ଅନ୍ଧକାରକୁ। ମୁଁ ଦେଖିନି କେବେ ଝରକା ଫାଙ୍କର ସେହି ଝିପ୍ ଝିପ୍ ବର୍ଷାକୁ। ମୁଁ ଦେଖିନି କେବେ ଝରକା ଫାଙ୍କରେ ସେହି ଝିପ୍ ଝିପ୍ ବର୍ଷାକୁ। ମୁଁ ଦେଖିନି କେବେ ଝରଣାର ସେହି କୁଳୁକୁଳୁ ନାଦକୁ। ଯେଉଁଦିନ ତୁମ ସହ ଝଗଡ଼ା ହୋଇଥିଲା, ସେହି ଦିନଠାରୁ ଆଜି ଯାକେ ମୁଁ ଦେଖିନି କେବେ ବଗିଚାରେ ସେହି ରଙ୍ଗ ବେରଙ୍ଗୀ ଫୁଲକୁ। ମୁଁ ଦେଖିନି କେବେ ବଗିଚାରେ ସେହି ରଙ୍ଗ ବେରଙ୍ଗୀ ଫୁଲକୁ। ମୁଁ ଦେଖିନି କେବେ ଶୀତର ସେହି ସକାଳକୁ। ମୁଁ ଦେଖିନି କେବେ ଶୀତର ସେହି ସକାଳକୁ। ଯେଉଁଦିନ ତୁମ ସହ ଝଗଡ଼ା ହୋଇଥିଲା, ତା ପରଠାରୁ ଆଜି ଯାକେ ମୁଁ ଦେଖିନି କେବେ ପକ୍ଷୀମାନଙ୍କର କିଳି କାକଳିକୁ। ମୁଁ ଦେଖିନି କେବେ ପକ୍ଷୀମାନଙ୍କର କିଳି କାକଳିକୁ। ଯେଉଁଦିନ ତୁମ ସହ ଝଗଡ଼ା ହୋଇଥିଲା, ସେହି ଦିନଠାରୁ ଆଜି ଯାକେ ମୁଁ ଦେଖିନି କେବେ ଇନ୍ଦ୍ରଧନୁର ସେହି ସାତ ରଙ୍ଗକୁ। ମୁଁ ଦେଖିନି କେବେ ଇନ୍ଦ୍ରଧନୁର ସେହି ସାତ ରଙ୍ଗକୁ। ମଳୟ ପବନକୁ ବି ମୁଁ ସ୍ପର୍ଶ କରିନି। ମଳୟ ପବନକୁ ବି ମୁଁ ସ୍ପର୍ଶ କରିନି। ସମୁଦ୍ରର ସେହି ଢେଉକୁ ମୁଁ ଦେଖିନି କେବେ। ସମୁଦ୍ରର ସେହି ଢେଉକୁ ମୁଁ ଦେଖିନି କେବେ। ଯେଉଁଦିନ ତୁମ ସହ ଝଗଡ଼ା ହୋଇଥିଲା, ଯେଉଁଦିନ ତୁମ ସହ ଝଗଡ଼ା ହୋଇଥିଲା, ସେହି ଦିନଠାରୁ ଆଜି ଯାକେ ମୁଁ ସେହି ଏକ ବନ୍ଦ କୋଠରୀରେ ତୁମକୁ ଅପେକ୍ଷା କରି ଗଣି ଚାଲିଛି ନିଶ୍ୱାସର ସେହି ପ୍ରତିଟି ମୁହୂର୍ତ୍ତକୁ। ମୁଁ ସେହି ଏକ ବନ୍ଦ କୋଠରୀରେ ତୁମକୁ ଅପେକ୍ଷା କରି ଗଣି ଚାଲିଛି ନିଶ୍ୱାସର ସେହି ପ୍ରତିଟି ମୁହୂର୍ତ୍ତକୁ। ଧନ୍ୟବାଦ।